କିଛି ଗୀତ କାଗଜରେ ଲେଖାଯାଏ ତ କିଛି ଗୀତ ମନ ଭିତରେ ସେମିତି ଗୋଟିଏ ଗୀତକୁ ମନେ ମନେ ଲେଖିଥିଲି ଆଉ ନିଜେ ସ୍ୱର ବି କରିଦେଲି ସେଇ ପ୍ରଥମ ସ୍ୱର ଯେ ଗୀତ ସାଙ୍ଗେ ସାଙ୍ଗେ ମନ ଭିତରୁ ଆସେ ଆଜି ପର୍ଯ୍ୟନ୍ତ ରେଡ଼ିଓରେ ବାଜିନି ଏ ଗୀତ କିନ୍ତୁ ଶୁଣିଲେ ଲାଗିବ ଯେମିତି ସେହି ସମୟର ଗୀତର ପ୍ରତିନିଧି ସରାତି ମୋର ଜହ୍ନ।
ଅକ୍ଷୟ ମହାନ୍ତି ଆମ ଘରକୁ ଆସିଲେ ମୋର ସବୁ ସଙ୍କୋଚକୁ ବେଖାତିର କରି ମୋ କବିତା ଖାତା ଘାଣ୍ଟି ବସନ୍ତି। ମୋର କେତେ କବିତାକୁ ସାମାନ୍ୟ ବଦଳି ସେ ରେଡ଼ିଓ ପାଇଁ ଗୀତ କରିଦିଅନ୍ତି। ମୋର ମାଲୁଣୀ କବିତାର ଯାଦୁକରୀ ରୂପାନ୍ତରଣ ସେ କରିଦେଇଥିଲେ 1964 ଡିସେମ୍ବର ମାସର ସଜ ଫୁଲରେ। सुना हस नील कहीं जना तु ठार दुईटी नरम हाथ दुई आखि निरोला नीलार मुता को चाहिलियो सीए देखी आखि न तो कोला मुता को चाहिलियो सीए देखी आखि न तो कोला आलोलो मालूनी एथको उपाय कर आलोलो मालूनी एथको एत बड़ लाज कथा हेला एत बड़ लाज कथा हेला बड़ लाज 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 एत बड़ लाज कथा हेला एत बड़ लाज कथा ଛୁଇଁଛି ପଦ୍ମ ତାହେଲେ ସେ କର୍ଣ୍ଣାଟ ଦେଶର ହୃଦେ ସେ ଥାପିଛି ପଦ୍ମ ସମ୍ପି ଦେଇ ଦେହର କେଶର ମୁଁ ଖାଲି ଜଳୁଛି ଏଠି ହୁତୁ ହୁତୁ ନିଆରେ ତରଳା ମୁଁ ଖାଲି ଜଳୁଛି ଏଠି ହୁତୁ ହୁତୁ ନିଆରେ ତରଳା ଆଲୋଲୋ ମାଲୁଣୀ ଏଠାକୁ ଉପାୟ କର ଆଲୋଲୋ ମାଲୁଣୀ ଏତ ବଡ଼ ଲାଜ କଥା ହେଲା ଏତ ବଡ଼ ଲାଜ କଥା ହେଲା ବଡ଼ ଲାଜ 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 ଏତ ବଡ଼ ଲାଜ କଥା ହେଲା ଏତ ବଡ଼ ଲାଜ କଥା ହେଲା ଏଥକୁ ଉପାୟ କର ଏ ଝୋଳ ନୁକେ ମନ୍ତେ ଧରିବା ଫୁଲର ଗଜରା କରି ଗୁପତରେ ଛିଟାଉ ପେଶିବା ଗୁପତରେ ହାଜି ଯିବା ତିଥି ଆସି କୃଷ୍ଣ ପକ୍ଷ ହେଲା ଗୁପତରେ ହାଜି ଯିବା ତିଥି ଆସି କୃଷ୍ଣ ପକ୍ଷ ହେଲା ଆଲୋଲୋ ମାଲୁଣୀ ଏଥକୁ ଉପାୟ କର ଆଲୋଲୋ ମାଲୁଣୀ ଏତ ବଡ଼ ଲାଜ କଥା ହେଲା ଏତ ବଡ଼ ଲାଜ କଥା ହେଲା ବଡ଼ ଲାଜ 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 ଏତ ବଡ଼ ଲାଜ କଥା ହେଲା ଏତ ବଡ଼ ଲାଜ କଥା ବଡ଼ ଲାଜ କଥା ହେଲା ଏତ ବଡ଼ ଲାଜ କଥା ହେଲା ଏତ ବଡ଼।
ଜଣେ ଗାୟକ ବା ଗାୟିକାର ଗୀତ ଯାହାକୁ ଆମେ ସୋଲୋ ସଙ୍ଗ କହୁ, ତା ଭିତରେ କୋରସ୍ ରଖି ଭଏସ୍ ଅର୍କେଷ୍ଟ୍ରେସନ୍ କରିବାର ଅଦ୍ଭୁତ କ୍ଷମତା ଥିଲା ଅକ୍ଷୟ ମହାନ୍ତିଙ୍କର। ତାଙ୍କର ଦୃଢ଼ ମତ ଥିଲା ଯେକୌଣସି ଗୀତ କୋରସ୍ ହୋଇପାରିବ। ଆପଣ ମାଲୁଡ଼ି ଗୀତ ଶୁଣିଲେ, ବର୍ତ୍ତମାନ ଶୁଣନ୍ତୁ କୋରସ୍ର ଐକତାନ ଭିତରେ ଗୋଟିଏ ବିଦ୍ରୋହିଣୀର ଈଶ୍ୱରଙ୍କୁ ପଚାରିଥିବା ପ୍ରଶ୍ନ। ଅଙ୍ଗେ ଏତେ ରୂପ ଦେବତାଏ ତୁମ ଆଶିଷ ନା ଅଭିଶାପ ଏକ ଅଙ୍ଗେ ଏତେ ରୂପ ଦେବତାଏ ତୁମ ଆଶିଷ ନା ଅଭିଶାପ देवता तू
ତୁମ ଦୁନିଆରେ ଭଲ ପାଇବାଟା ପୁଣ୍ୟ ନା ମହାପାପ ତାଏ ତୁମ ଆଶିଷ ନା ଅଭିଶାପ ଏକ ଅଙ୍ଗୀ ଇତି ରୂପ ଦେବତାଏ ତୁମ ଆଶିଷ ନା ଅଭିଶାପ ରାତି ସ୍ମୃତି ଆଉ ଅଧିକ ରାତିରେ ସହର ଭିତରେ ଦୁଇଟି ଆଲୋକିତ ଖୋଲା ଝରକା ଆମର ବହୁତ ଗୀତର ଏଇ ଥିଲା ଉପପାଦ୍ୟ। ମୋ ମନ ଭିତରେ ରହିଯାଇଛି ତାଙ୍କର ଆଉ ଗୋଟିଏ ରେଡ଼ିଓ ଗୀତ, ସପନ ବଣିଜ କରେ ଆଜି ଏଇ ରାତି। ଆମ ଏ ସହରେ ଖୋଲା ରହିଯାଏ ଦୁଇଟି ଝରକା ସାରା ରାତି ସାରା ରାତି। ଝରକା ଖୋଲି ବହୁତ ହସି ବହୁତ କାନ୍ଦି ବହୁତ ହସି ବହୁତ କାନ୍ଦି ପୁଣି ମୁଁ ଯାଏ ଭୁଲି ଝୁମି ଝୁମି ଆସେ ଆଖି ଲୁହର ଟୋପା ବର୍ଷା ଭିଜା ମନ ଅଜଣା ଜଣା ହାସ୍ନା ହେନା କୃଷ୍ଣ ଚୂଡ଼ା ଦିନ ଅନେକ ଆଖି ଲୁହର ଟୋପା ବର୍ଷା ଭିଜା ମନ ଅଜଣା ଜଣା ହାସ୍ନା ହେଲା କୃଷ୍ଣ ଚୂଡ଼ା ଦିନ କେତେ ଯେ ଆସି କେତେ ଯେ ଗଲେ କେତେ ଯେ ଆସି କେତେ ଯେ ଗଲେ ପୁଣି ମୁଁ ଯାଏ ଭୁଲି ଝୁମି ଝୁମି ଆସେ ମଧୁରାତି
हजारे जड़ी हजारे शाखा हजारे जड़ी हजारे शाखा देई पुणी मेली झुमी झुमी आसे स्मृतिर झरका खोलि बहुत हसि बहुत कांदि बहुत हसि बहुत कांदि पुणि मो जाए भूलि झुमि झुमि से मधुराती फ्रेडरिक गार्सिया लोरकांकर गोटे कविता आम दुईज पढ़ी वुड कटर कट माय साडो से गीत है काठुरिया काटिने काटिने मो देहर छाई जानुरी 1965 मसीहा अक्षय महांती निज दस्खत लोरकां कविता बही आज पर्यंत मो पाखे अच्छी
काटिने काटिने मो देहर छाई काठुरिया काटिने काटिने मो देहर छाई काठुरिया काटिने काटिने मो देहर छाई काठुरिया काटिने काटिने मो देहर छाई। ଏ ଗୀତ ରେଡିଓରେ କେବେ ବୋଲା ହୋଇଥିଲା ମୋର ମନେ ନାହିଁ, ଖାଲି ଏତିକି ମନେ ଅଛି ଏ ମୋର ନୀଳ ସରସ୍ୱତୀ ବହିର ଏକ କବିତାର ରୂପାନ୍ତରଣ, ଆଉ ଅକ୍ଷୟ ମହାନ୍ତି ଓ ତୃପ୍ତି ଦାସଙ୍କର ଆହୁତି ସିନେମା ପାଇଁ ଗାଇଥିବା ଅନନ୍ୟ ଡୁଏଟ୍। ସେ ସିନେମାର ରିଲିଜ୍ ଅବଶ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି।
झिलमिल झिलमिल मधुस्मृति जोस्नाणे प्रजापति वंशियाणे माया जोस्नाणे प्रजापति वंशियाणे माया नयनाणे दर्पण को मृलताणे छाया मो पाखे सजनी मुआजी गुण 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 बहुमा